ଆଜି ଯାଇଥିଲି ଚୁଟି କାଟିବା ପାଇଁ, ଚୁଟି ତ କାଟିଦେଲି, ନିଶ ଯାହା ଉଠିଥିଲା ତାକୁ କାଟିଦେଲି, ଚମୁ ଭଳିଆ ଦେଖାଯାଉଛି। ଏପଟେ ୟାର ବେତାଳା କରି କାଟିଦେଲେ ତ ୟାର ମନ ଦୁଃଖ ପୁରା ହେଇଯାଇଛି। ତ ହେଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। 3 ମାସ ହେଲାଣି ଚୁଟି କାଟି ନଥିଲି, ଭାବିଥିଲି ବଡ଼ ରଖିବି ବୋଲି, ଦେଖିଲା ଏଇ ରୁପିରେ ମୋତେ ଆଜି ଚୁଟି କାଟିବାକୁ ପଡୁଛି। ତ ମୁଁ ଏକା କଣ ଯିବି, ଆକୁ କହିଲି ଯିବା ପାଇଁ, ଦେଖିଲା ଇଏ କହିଲା ଆମ ସାଇକେଲ ପମ୍ପ ନାହିଁ। କଣ କହିବ କହିଲ? ସେ କହିଲା ତାପରେ କଷ୍ଟମର ସହିତ ପମ୍ପ ଫମ୍ପ ଦେଇକି ବାହାରି ପଡ଼ିଲା ଆମେ ଚୁଟି କାଟିବା ପାଇଁ। ତ ସେଲୁନ ଦେଖିଲା ବେଳକୁ ଫାଙ୍କା ଥିଲା, ତ ଜଣେ କାଟୁଥିଲା, ତାପରେ ମୁଁ ବସେଇଲି କାଟିବା ପାଇଁ। ତ ମୁଁ ଚୁଟି ତ ଯାହା କାଟିଦେଲି, ତ ନିଶ ଯାହା ଟିକେ ବଢିଥିଲା କାଟିଦେଲି, ତ ଚମୁ ଭଳିଆ ଦେଖାଯାଉଛି ପୁରା। ଏପଟେ କହିଲା ଗୋଟେ କଟ୍ କାଟିବ ବୋଲି, ଭାଇ ତାହେଲେ ଅଲଗା କଟ୍ କାଟିଦେଲେ, ସେଇଥିପାଇଁ ତା ମନ ଦୁଃଖ ଆଉ। ତ ଚୁଟି କାଟି ଦେଇକି ବାହାରି ପଡ଼ିଲି ଘରକୁ, ତ ଘରକୁ ପହଞ୍ଚି ମୁଁ ତ ଗାଧୋଇ ପଡ଼ିଲି, ଗାଧୋଇ ପଡ଼ିକି ଟିକେ ବାହାରି ପଡ଼ିଲି ଟିକେ ରୋଷେଇ କରିବା ପାଇଁ। ଫାଷ୍ଟ ତ ଭାତ ବସେଇଥିଲି, ତାପରେ ତରକାରୀ ପାଇଁ କୋବି ଭାଜି ଦେଇଥିଲି। ତ କୋବି ଭାଜି ସାରିଲା ପରେ ଟିକେ ମସଲା କଷି ଦେଇଥିଲି, ତ ମସଲା ବି ଧୀରେ ଧୀରେ କଷି ଆସିଲାଣି। ତ ତା ଦେହରେ କୋବି ପକେଇ ଦେଇକି ଗୋଳେଇ ଦେଇଥିଲି, ତ ଗୋଳେଇ ଗାଳେଇ ଦେଇକି ତା ଦେହରେ ଟିକେ ପାଣି ଦେଇକି ରଖିଦେଲି ଟିକେ ଫୁଟିବା ପାଇଁ। ତ ତରକାରୀ ଫୁଟିଲାଣି, ତ ରେଡି ବି ହେଇଗଲାଣି, ସେଥିପାଇଁ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ତାପରେ ମୁଁ ବସେଇଲି ଖାଇବା ପାଇଁ, ତ ଖାଇବାରେ ଭାତ, ଡାଲି, ତରକାରୀ, ଭଜା ଆଉ କାକୁଡ଼ି। ତ ମୁଁ ଜଲ୍ଦି ଜଲ୍ଦି ଖାଇଦେଲି, ତ ଖାଇସାରିଲା ପରେ ଭାଇ କହିଲା ଟିକେ ଦୋକାନ ଯିବା ବୋଲି, ତ ତାର ମୋର ବାହାରି ପଡ଼ିଲୁ ଦୋକାନକୁ। ତ ଆଜି ପାଇଁ ତ ଏତିକି। ତ ଭିଡ଼ିଓଟି ଭଲ ଲାଗିଲେ ଫଲୋ ସବସ୍କ୍ରାଇବ୍ କରିବାକୁ ଭୁଲିବନି।